ମାଙ୍କୁ ଆକ୍ରମଣ କରୁଥିବା ସେ ଇଚ୍ଛାଧାରୀ ନାଗୁଣୀକୁ ରୁଦ୍ରିକା ତାଙ୍କ ସହ ଲଢ଼ିବାକୁ ଆହ୍ୱାନ ଦେଲେ। ଏହାପରେ ସେ ଇଚ୍ଛାଧାରୀ ନାଗୁଣୀ ରୁଦ୍ରିକା ସହ ଲଢ଼ିବା ପାଇଁ ସେଠାକୁ ଆସିଲେ। କଳା ଯାଦୁ ଶକ୍ତିର ଅଧିକାରୀ ସେ ନାଗୁଣୀ ରୁଦ୍ରିକାଙ୍କୁ ଆକ୍ରମଣ କଲେ। ହେଲେ ରୁଦ୍ରିକାଙ୍କ ପାଖରେ କୌଣସି ବି ଅସ୍ତ୍ର ନଥାଏ ସେ ମାୟାବିନୀ ଇଚ୍ଛାଧାରୀ ନାଗୁଣୀର ଶକ୍ତିକୁ ରୋକିବା ପାଇଁ। ଶେଷରେ ରୁଦ୍ରିକାଙ୍କ ପାଖରେ କେବଳ ମା ଦୁର୍ଗାଙ୍କୁ ଡାକିବା ଛଡ଼ା ଆଉ କିଛି ବି ଉପାୟ ନଥିଲା ତାଙ୍କ ପାଖରେ। ସମୟ ସେତେବେଳକୁ ସବୁକିଛି ସାରି ଦେଇଥାଏ। କ୍ଷତାକ୍ତ ଅବସ୍ଥାରେ ଘାଇଲା ହୋଇ ପଡ଼ି ରହିଥାଏ ମା। ହେଲେ ସେ ନାଗୁଣୀ କବଳରୁ ମାଙ୍କୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଥାଏ ରୁଦ୍ରିକା। ଏହାପରେ ମା ଦୁର୍ଗା ରୁଦ୍ରିକାଙ୍କୁ ଏକ ଶକ୍ତି ପ୍ରଦାନ କଲେ। ଏହାପରେ ସେ ଶକ୍ତିଶାଳୀ ହୋଇଗଲେ ଆଉ ସେ ମାୟାବିନୀ ଇଚ୍ଛାଧାରୀ ନାଗୁଣୀକୁ ସେ ସବୁଦିନ ପାଇଁ ଶେଷ କରିଦେବାକୁ ଯିବା ସମୟରେ ସେଠାରେ ପହଞ୍ଚିଲେ ଇଚ୍ଛାଧାରୀ ପ୍ରେତାତ୍ମା। ଏହାପରେ ରୁଦ୍ରିକା ଆହୁରି ଭୟଭୀତ ହୋଇଗଲେ। ନାଗୁଣୀ ସହ ସେ ଇଚ୍ଛାଧାରୀ ପ୍ରେତାତ୍ମାମାନଙ୍କୁ ସେ କେମିତି ମୁକାବିଲା କରିବେ, କିଛି ବି ବୁଝିପାରୁନଥାଏ ରୁଦ୍ରିକା। ଏପଟେ ମା ଧୀରେ ଧୀରେ ଅଚେତ ଅବସ୍ଥାକୁ ଗତି କରୁଥାଏ। ହେଲେ ରୁଦ୍ରିକା ଶେଷରେ ମା ଦୁର୍ଗାଙ୍କ ରୂପ ଧାରଣ କରି ସେ ଇଚ୍ଛାଧାରୀ ପ୍ରେତାତ୍ମାମାନଙ୍କୁ ସେ ବିନାଶ କରିବାକୁ ପ୍ରସ୍ତୁତ ହୋଇଗଲେ। ମାଙ୍କ ସ୍ନେହ ପ୍ରେମକୁ ଫେରି ପାଇବାକୁ ରୁଦ୍ରିକା ସେମାନଙ୍କ ସହ ଲଢ଼ି ତାଙ୍କର କଳା ଯାଦୁ ଶକ୍ତିକୁ ସବୁଦିନ ପାଇଁ ମାଟିରେ ମିଶାଇ ଦେଲେ। ଏହାପରେ ସେ ଇଚ୍ଛାଧାରୀ ନାଗୁଣୀର କଳା ଯାଦୁ କିଛି ବି କାମ କଲା ନାହିଁ। ହେଲେ ରୁଦ୍ରିକାଙ୍କ ରୂପ ଏତେ ଭୟଙ୍କର ଥିଲା ଯେ ସେ ଇଚ୍ଛାଧାରୀ ନାଗୁଣୀ ଏହା ଦେଖି ଭୟଭୀତ ହୋଇଗଲେ। ଏହାପରେ ସେ ଇଚ୍ଛାଧାରୀ ନାଗୁଣୀ ସେ ଜାଗା ଛାଡ଼ି ଚାଲିଯିବାକୁ ବାହାରିଲେ। ହେଲେ ରୁଦ୍ରିକା ନିଜ ମାଙ୍କୁ ବଞ୍ଚିବା ଲାଗି ସେ ଇଚ୍ଛାଧାରୀ ନାଗୁଣୀକୁ ଛାଡ଼ିଦେଲେ। ହେଲେ ସେ ଇଚ୍ଛାଧାରୀ ନାଗୁଣୀ କ'ଣ ରୁଦ୍ରିକାଙ୍କ ପାଖରୁ ବଞ୍ଚିଯିବେ ନା କୌଣସି ଅନ୍ୟ ଯୋଜନା ପ୍ରସ୍ତୁତ କରିବେ ରୁଦ୍ରିକାଙ୍କ ପାଇଁ, ଏହା ଜାଣିବା ପାଇଁ ହେଲେ ଆମ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓ ସହ। ସେଥିଯାଏ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଭାରତ।